ଆଜ୍ଞା ପଚିଶ କପାଳ ଲିଖନ ଭାଗ୍ୟ ଡୋରେ ବନ୍ଧା ଟୋଟାଲ ମର୍ମାହିତ ଘଟଣା ଦୁଃଖର ଭାଗ୍ୟ ତ ପ୍ରଶାସନକୁ ଟିକେ ଲେଖିଛି କ'ଣ କହିବେ ଯେ ଗରିବ ଲୋକଟା କ'ଣ କେମିତି ଚଳିବ କ'ଣ କେମିତି ଖାଇବା ପିଇବା ନାହିଁ ଡୋରେ ବନ୍ଧା ମଣିଷ ଜୀବନ କାହାକୁ ହସାଏ ସିଏ କାହାକୁ କନ୍ଦାଏ ରେ କାହାର ସିନ୍ଦୁର ସାଥୀ ସ୍ନେହକେ ଦିଏ ସବୁ ଭାଗ୍ୟ ହାତ ଦାନ ସବୁ ଭାଗ୍ୟ ହାତ ଦାନ ଭାଗ୍ୟ ତ ଲେଖିଛି କପାଳ ଲିଖନ ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ ନିଜେ ବିଶ୍ୱାସ କରିପାରିବ ନାହିଁ ଏବଂ ସବୁଠୁ ବଡ଼ କଥା ଏବେ ହେଲା ଯେ ଖାଲି ପ୍ରଶାସନିକ ଖୁସି ଭରା ସେ